ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ଦୈନନ୍ଦିନ ଜୀବନରେ ପିଏଚ୍ର ପ୍ରଭାବ। ଦୈନନ୍ଦିନ ଜୀବନରେ ଆମର ଜୀବନଶୈଳୀରେ ପିଏଚ୍ କିପରି ଭାବରେ ପ୍ରଭାବ ପକାଏ ସେ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଛୁ ଅମ୍ଳ କ୍ଷାରକ କାହାକୁ କୁହନ୍ତି, ଅମ୍ଳ କ୍ଷାରକର ଗାଢ଼ତା ଆମେ କିପରି ନିର୍ଣ୍ଣୟ କରିବା, H+ ଆୟନର ଗାଢ଼ତା କ'ଣ ଏବଂ ଏହାକୁ କିପରି ମାପିପାରିବା। ତ ଆର ହେଲା କେଉଁଠୁ ଆମେ ମାପିପାରିବା ନା ପିଏଚ୍ ସ୍କେଲ୍। ତ ପିଏଚ୍ ସ୍କେଲ୍ ଆମ ଦୈନନ୍ଦିନ ଜୀବନକୁ କିପରି ଭାବରେ ପ୍ରଭାବିତ କରେ ସେ ବିଷୟରେ ଆମେ ଆଜି ଏ କ୍ଲାସ୍ରେ ଜାଣିବା। ତ ଆମର ଗୋଟେ ପ୍ରାଣୀ ବା ଉଦ୍ଭିଦ ବଞ୍ଚି ରହିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିବେଶ ଆବଶ୍ୟକ। ପରିବେଶ କହିଲେ କ'ଣ ବୁଝୁ ନା ଆମ ଚତୁଃପାର୍ଶ୍ୱରେ ଥିବା ପରିବୃତ୍ତକୁ ଆମେ କହୁ ପରିବେଶ। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପିଏଚ୍ରେ ରହିଲେ, ଗୋଟେ ପରିବେଶ ଗୋଟେ ନିର୍ଦ୍ଦିଷ୍ଟ ପିଏଚ୍ରେ ରହିଲେ ଗୋଟେ ପ୍ରାଣୀଙ୍କର ବଂଶ ବିସ୍ତାର ଭଲ ଭାବରେ ହୋଇପାରିବ ଏବଂ ଗୋଟେ ଉଦ୍ଭିଦ ଭଲ ଭାବରେ ବଢ଼ି ନିଜର ବଂଶ ବିସ୍ତାର ମଧ୍ୟ କରିପାରିବ। ଦେଖ, ଆମ ପରିବେଶରେ ଯେତେବେଳେ ପିଏଚ୍ 7ରୁ 7.8 ମଧ୍ୟରେ ହୋଇଥାଏ ତାହା ଜୀବଜଗତ ପାଇଁ ଅନୁକୂଳ ହୋଇଥାଏ, ତାହା ଜୀବଜଗତ ସର୍ଭାଇଭ୍ କରିବା ପାଇଁ ଅନୁକୂଳ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଦୂଷଣ ମାତ୍ରା ବଢ଼ୁଛି, ପ୍ରଦୂଷଣ ମାତ୍ରା ବଢ଼ିବା ଯୋଗୁଁ ବାୟୁରେ କାର୍ବନ ଡାଇଅକ୍ସାଇଡ଼ ଯେଉଁଟା କଳକାରଖାନାରୁ ବାହାରୁଛି ଏବଂ ଗାଡ଼ି ମଟର ଯେଉଁ ଚାଲୁଛି ସେଥିରେ କ'ଣ ନା ସଲଫର ଡାଇଅକ୍ସାଇଡ଼ର ମାତ୍ରା ବଢ଼ିବାରେ ଲାଗିଛି। କାର୍ବନ ଡାଇଅକ୍ସାଇଡ଼ ଓ ସଲଫର ଡାଇଅକ୍ସାଇଡ଼ର ମାତ୍ରା ଯେତେବେଳେ ବାୟୁମଣ୍ଡଳରେ ବଢ଼ୁଛି, ବାୟୁମଣ୍ଡଳରେ ମଧ୍ୟ ଜଳକଣା ଗୁଡ଼ିକ ରହୁଛି, ସେ ଜଳକଣା ସାଙ୍ଗରେ ମିଶି କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କରୁଛି କାର୍ବୋନିକ୍ ଏସିଡ଼ ଏବଂ ସଲଫର ଡାଇଅକ୍ସାଇଡ଼ ସାଙ୍ଗରେ ମିଶି ଜଳକଣା ଗୁଡ଼ିକ ତିଆରି କରୁଛି ସଲଫରିକ୍ ଏସିଡ଼, ଯାହାର ସଂକେତ H2SO4, ଆର ସଂକେତ ହେଲା H2CO3। କାର୍ବୋନିକ୍ ଏସିଡ଼ ଏବଂ କ'ଣ ନା ସଲଫରିକ୍ ଏସିଡ଼ରେ ପରିଣତ ହେଉଛି। ଏହି ସଲଫରିକ୍ ଏସିଡ଼ ଯେତେବେଳେ ବର୍ଷା ଦିନେ ପଡ଼ୁଛି, ବର୍ଷା ଆକାରରେ ପଡ଼ୁଛି, ସେମାନେ କ'ଣ କରୁଛନ୍ତି ନା ପାରିପାର୍ଶ୍ୱିକର ପିଏଚ୍କୁ ଏମାନେ ଚେଞ୍ଜ କରୁଛନ୍ତି। କେମିତି ଚେଞ୍ଜ କରୁଛନ୍ତି ନା ଯେତେବେଳେ ଏସିଡ଼ି ଆସି ପଡ଼ିବ, ସେ ଯେଉଁ ଆମ ପୋଖରୀ ଗାଡ଼ିଆରେ ବର୍ଷା ମଧ୍ୟ ପଡ଼ିବ, ସେ ବର୍ଷା କ'ଣ ହେବ, ସେ ବର୍ଷା ଏସିଡ଼ି ବର୍ଷା ତ ସେ ଏସିଡ଼ି ବର୍ଷା ଗୁଡ଼ିକ କ'ଣ କରିବ ନା ପାରିପାର୍ଶ୍ୱିକ ପରିବେଶର ପିଏଚ୍ଟାକୁ ସେ କ'ଣ କରିବ ନା ହ୍ରାସ କରୁଛି। ଯେହେତୁ ଅମ୍ଳ ବର୍ଷା ହେଉଛି ସେଇଟା ହ୍ରାସ କରୁଛି। ଆମେ ସାଧାରଣତଃ ଯେତେବେଳେ 5.6ରୁ ବର୍ଷା ଜଳର ପିଏଚ୍ ଯେତେବେଳେ 5.6ରୁ କମ୍ ହେବ ତାକୁ ଆମେ କହିବା କ'ଣ ନା ଅମ୍ଳ ବର୍ଷା କହିବା। ଅମ୍ଳ ବର୍ଷା କାହାକୁ କହିବା, ଯେତେବେଳେ ବର୍ଷା ଜଳର ପିଏଚ୍ 5.6ରୁ କମ୍ ହେବ ତାକୁ କହିବା ଅମ୍ଳ ବର୍ଷା। ଅମ୍ଳ ବର୍ଷାର କାରଣ କ'ଣ ନା କଳକାରଖାନାରୁ ବାହାରୁଥିବା CO2 SO2 ଗ୍ୟାସ୍। SO2 କ'ଣ କରୁଛି ନା ସେ ସଲଫରିକ୍ ଏସିଡ଼ରେ ପରିଣତ ହେଉଛି, CO2 କ'ଣ କରୁଛି ନା କାର୍ବୋନିକ୍ ଏସିଡ଼। ସେ କାର୍ବୋନିକ୍ ଏସିଡ଼ ଯେତେବେଳେ ପଡ଼ୁଛି ବର୍ଷା ଆକାରରେ ସେଟା କ'ଣ ସୃଷ୍ଟି କରୁଛି ନା ଅମ୍ଳ ବର୍ଷା ସୃଷ୍ଟି କରୁଛି। ବୁଝିପାରିଲ? ତ ସେଇଟା ଲେଖା ହେଇଛି ଜଳରେ କାର୍ବନ ଡାଇଅକ୍ସାଇଡ଼ ଓ ସଲଫର ଡାଇଅକ୍ସାଇଡ଼ ମିଶିବା ଅମ୍ଳ ବର୍ଷା ପାଇଁ ଦାୟୀ। ଯେଉଁ ଜଳୀୟ ବାଷ୍ପ ଆକାରରେ ଆମର ଯେଉଁ ଯାଉଛି ଜଳକଣା, ସେଠି ଯାଇ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ ଓ ସଲଫର ଡାଇଅକ୍ସାଇଡ଼ ମିଶି ଯାଉଛି, ମିଶିକିରି କ'ଣ ହେଉଛି ନା ଅମ୍ଳ ବର୍ଷା ପାଇଁ ଦାୟୀ ହେଉଛି। ଏଇ ଯେଉଁ ଅମ୍ଳ ବର୍ଷାଟା ଯେତେବେଳେ ପୋଖରୀ ଗାଡ଼ିଆରେ ପଡ଼ୁଛି ତା ଫଳରେ କ'ଣ ହେଉଛନ୍ତି ନା ମାଛମାନେ, ଜଳଚର ପ୍ରାଣୀମାନେ ମରିଯାଉଛନ୍ତି। ଆଉ କ'ଣ ହେଉଛି ନା ଗଛ ପତ୍ର ଗୁଡ଼ିକ କ'ଣ ହେଇଯାଉଛି ମୋଚି ହେଇଯାଉଛି। ଗଛ ପତ୍ର ମଧ୍ୟ କେତେ ଗୁଡ଼ିଏ ଗଛ ମଧ୍ୟ ମରିଯାଉଛନ୍ତି, ନା କି? ଜଳଚର ପ୍ରାଣୀମାନେ ସାଧାରଣତଃ ଯଦି ଗୋଟେ ନଦୀରେ ଜଳର ପିଏଚ୍ 4.5ରୁ କମ୍ ହେବ ତାହେଲେ ଆଉ ସେଠି ଜଳଚର ପ୍ରାଣୀମାନେ ସର୍ଭାଇଭ୍ କରିପାରିବେ ନାହିଁ। ଯେତେବେଳେ ଆସ୍ତେ ଆସ୍ତେ ବର୍ଷା ମାନେ ଅମ୍ଳ ବର୍ଷା ଲଗାତାର ହେଉଛି, ତାର କ'ଣ ହେଉଛି ନଦୀ ଜଳର ପିଏଚ୍ ସାଧାରଣତଃ ଲେକ୍ ୱାଟରର ପିଏଚ୍ ଆମେ କହିବା 6.5 ଆକାରରେ ଥାଏ। ବିଶୁଦ୍ଧ ଜଳର 7.4, କିନ୍ତୁ ଲେକ୍ ୱାଟରର ପିଏଚ୍ 6.5। ତ ଯେତେବେଳେ ହ୍ରାସ ପାଉଛି ଆସ୍ତେ ଆସ୍ତେ, ହ୍ରାସ ପାଇଲା ଫଳରେ କ'ଣ ହେଉଛି ନା ଗଛ ଯେଉଁ ଜଳଚର ପ୍ରାଣୀମାନେ ଆଉ ସର୍ଭାଇଭ୍ କରିପାରୁନାହାନ୍ତି, ସେମାନେ ମରିଯାଉଛନ୍ତି। ସେହିପରି ଗଛ ପତ୍ର ମଧ୍ୟ ସଂକୀର୍ଣ୍ଣ ପରିବେଶରେ ବଢ଼ିପାରେ। 6.5ରୁ 7.5 ମଧ୍ୟରେ ମାନେ ମୃତ୍ତିକା ରହିଲେ ଗଛ ବଢ଼ିବାରେ ଏଇଟା ସହାୟକ ହୋଇଥାଏ। ଯେତେବେଳେ ମୃତ୍ତିକା ସାଙ୍ଗରେ ଏଇ ଅମ୍ଳ ମିଶୁଛି, ଅମ୍ଳ ମିଶିବା ଫଳରେ କ'ଣ ହେଉଛି ନା ଅମ୍ଳୀୟ ପରିବେଶଟା ସୃଷ୍ଟି କରୁଛି। ଅମ୍ଳୀୟ ପରିବେଶ ସୃଷ୍ଟି କଲେ ଗଛମାନଙ୍କ ମଧ୍ୟରେ ସର୍ଭାଇଭ୍ କରିବା ମଧ୍ୟ ଅସମ୍ଭବ ହୋଇପଡ଼ୁଅଛି। ତାପରେ ଦେଖିବା ଆମେ କୃଷି କ୍ଷେତ୍ରରେ ଆମର ପିଏଚ୍ର ଗୁରୁତ୍ୱପୂର୍ଣ୍ଣ କେତେ। କୃଷି କ୍ଷେତ୍ର ପାଇଁ ଆମର ପିଏଚ୍ କ'ଣ ରହିବା ଦରକାର ଏଇଟା ଆମେ ଜାଣିବା। ପିଲାମାନେ, ଆମର ଭାରତ ହେଲା ଗୋଟେ କୃଷି ପ୍ରଧାନ ଦେଶ। ଏଥିରେ ପ୍ରାୟ 2/3 ଲୋକ କୃଷି ଉପରେ ନିର୍ଭର କରନ୍ତି। 2/3
लोक कौन करते ना कृषि उपर निर्भर करते। गोटे सुस्थ उद्भिद 5.5 ରୁ 7.5 ମଧ୍ୟରେ pH ରହିବା ଦରକାର। 5.5 ଯଦି କମ୍ ହେବ ତାହେଲେ ସେ ଉଦ୍ଭିଦ ଭଲ ହେବ ନାହିଁ। କିନ୍ତୁ ଆମେ ଜେନେରାଲି କହିବାକୁ ଗଲେ 6.5 ରୁ 7.5 ଭିତରେ ରହିଲେ କ'ଣ ହେବ ନା ଉଦ୍ଭିଦ ବହୁତ ଭଲ ବଢ଼ିବ। କିନ୍ତୁ 6.5 ରୁ 5 ରହିଲେ ଉଦ୍ଭିଦ କ'ଣ ନା ରୁଗୁଣ ବଢ଼ିବ, ମାନେ ଏତେ ଭଲ କରି ବଢ଼ିପାରିବ ନାହିଁ, ରୁଗୁଣ ଆକାରରେ ଉଦ୍ଭିଦଟା ବଢ଼ିବ। କିନ୍ତୁ 5.5 ରୁ 7.5 ମଧ୍ୟରେ ଯଦି ଗୋଟେ ମାଟିର pH ରହିବ ତାହେଲେ ଉଦ୍ଭିଦ ବଢ଼ିପାରିବ। କିନ୍ତୁ 6.5 ରୁ 7.5 ମଧ୍ୟରେ ରହିଲେ ଉଦ୍ଭିଦ ଭଲ ବଢ଼ିବ ଏବଂ ଭଲ ଫସଲ ହେବ। କିନ୍ତୁ ପିଲାମାନେ ଆମେ ଦେଖିଥିବ ଲୋକମାନେ ଆମର ମାଟି ପରୀକ୍ଷା କରନ୍ତି। ମାଟି ପରୀକ୍ଷା କ'ଣ ପାଇଁ କରନ୍ତି ନା ମାଟିର pH ହିସାବରେ ଆମେ ତାଙ୍କୁ ଉଦ୍ଭିଦକୁ ଯେଉଁଟାକ ଅଭାବ ଅଛି, ଯେଉଁ ସାର ଅଭାବ ଅଛି ସେ ସାର ଆମେ ତାକୁ ଯଦି ପ୍ରୟୋଗ କରିବା ସେଇ ହିସାବରେ ମାଟିର pH କଣ୍ଟ୍ରୋଲ୍ ହେବ। pH କଣ୍ଟ୍ରୋଲ୍ ହେଲା ଫଳରେ କ'ଣ ହେବ ନା ସେ ଆମକୁ ଭଲ ଫସଲ ଦେବ, ଗଛ ଗୁଡ଼ିକ ଭଲ ଫସଲ ଦେବ। ଦେଖ ମାଟିର pHରେ ଯେ ଏହି ପରିସର ଭିତରେ ନ ରହିଲେ ଉତ୍ପାଦନ ଅସୁବିଧା ହୋଇଥାଏ। ପିଲାମାନେ ମୁଁ କହିଲି ଯଦି ମାଟିର pHଟା ଏହି ପରିସର ଭିତରେ ନ ରହିବ କ'ଣ ହେବ ନା ଉତ୍ପାଦନରେ ଆମକୁ ଅସୁବିଧା ନିଶ୍ଚିତ ଭାବରେ ହେବ। ଉତ୍ପାଦନରେ ଅସୁବିଧା କାହିଁକିନା ମାଟି ଏହି pHରେ ପରିସର ଭିତରେ ନ ରହିଲେ ଆମର ଫସଲ ଭଲ ହେବ ନାହିଁ, ତ ଏଇଟା ଉତ୍ପାଦନରେ ଅସୁବିଧା ହେବ। ଯଦି ମାଟିର pH ଅଧିକ ଥାଏ, ମାନେ ମାଟିଟା ଯଦି 7.5 ଉପରକୁ ଥାଏ, ସେଠି ଆମେ ପ୍ରୟୋଗ କରିପାରିବା କ'ଣ ନା ନାଇଟ୍ରୋଜେନ୍ ସାର ଏବଂ ଆମୋନିଆ ସାର ଆମେ ପ୍ରୟୋଗ କରିପାରିବା। ଏଗୁଡ଼ିକୁ ପ୍ରୟୋଗ କଲେ ଏମାନେ କ'ଣ କରିବେ ନା ସେ pHଟାକୁ କମେଇ ପାରିବେ, ଏମାନେ pH ଭିତରେ 7 ଭିତରକୁ ଆଣିପାରିବେ। ସେହିପରି ଯଦି pH କମ୍ ଥାଏ, ଯଦି 5.5 ଠାରୁ pH କମ୍ ଥାଏ ତାହେଲେ ଆମେ ସେଠି କ'ଣ ନା ଚୂନ, ଡୋଲୋମାଇଟ୍ ଖତ ଏଗୁଡ଼ା ସବୁ ପ୍ରୟୋଗ ଆମେ କରିପାରିବା। କମ୍ପୋଷ୍ଟ ଖତ ଏମାନଙ୍କର ସବୁ ପ୍ରୟୋଗ କରି ଆମେ ଆଉ କ'ଣ କରିପାରିବା ନା pH ବାଲାନ୍ସ କରିପାରିବା। ବୁଝିପାରିଲ ନା ନାହିଁ? ଏହିପରି ଭାବରେ ଆମେ ଫସଲ ଭଲ ଅମଳ କରିପାରିବା। ତାପରେ ଦେଖିବା ଆମ ପରିପାକରେ pH, ଆମ ପରିପାକ କ୍ରିୟାରେ ଆମ pH ଆମକୁ କିପରି ସାହାଯ୍ୟ କରେ। ପିଲାମାନେ ତୁମେ ଜାଣିଥିବ ଆମ ପାକସ୍ଥଳୀରୁ HCl ଗ୍ୟାସ୍ ଅନବରତ ଭାବେ ନିର୍ଗତ ହୋଇଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ଗ୍ୟାସ୍ ନୁହେଁ, HCl ଲିକ୍ୱିଡ଼, HCl ଏସିଡ୍ ଅନବରତ ଭାବେ ନିର୍ଗତ ହୋଇଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅନବରତ ଭାବେ ନିର୍ଗତ ହୋଇଥାଏ, ଯାହା ଗୋଟେ କ'ଣ ନା ସବଳ ଅମ୍ଳ। ଆମେ ଜାଣିଛ ଆମ ପାକସ୍ଥଳୀର ଅମ୍ଳକ୍ଷରଣ ତା pH କେତେ 1.2 ପିଲାମାନେ ଜାଣିଛ ନା କି? ଆଚ୍ଛା, କିନ୍ତୁ ଏ ପରିପାକରେ କ'ଣ ନା HCl ଯାହା ଆମକୁ ହଜମ କରିବାରେ ସାହାଯ୍ୟ କରି ଅନବରତ ନିର୍ଗତ ହୋଇଥାଏ। ବେଳେବେଳେ କ'ଣ ହୁଏ ପିଲାମାନେ ତୁମେ ଆଡ଼ୁ ସାଡ଼ୁଆ ଖାଇଦିଅ, ଫାଷ୍ଟଫୁଡ଼୍ ଜନିତ ଅଧିକ ଖାଦ୍ୟ ଖାଇଦିଅ, ନହେଲେ ତେଲେନ୍ତିଆ ଜାତୀୟ ଅଧିକ ଖାଦ୍ୟ ଖାଇଦିଅ, ରାଗ ଜିନିଷ ଅଧିକ ଖାଇଦିଅ, ରାଗ ଯେତେବେଳେ ଯେଉଁ ଚଟପଟା ଖାଦ୍ୟ ଖାଇଦିଅ, କି ଖାଇବା ପିଇବାରେ ଟ୍ରବୁଲ୍ କର, ସକାଳେ ଖାଇଲନି ଏକାଥରେ ଖାଅ 12ଟା ବେଳେ। ଏଇଟା କ'ଣ ହେଲା ନା ଅନବରତ ଭାବେ HCl ଯେଉଁ ଗ୍ୟାସ୍ ବାହାରିଲା ସେ କ'ଣ କରିବ, HCl ଏସିଡ୍ ବାହାରିଲା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ବାହାରିଲା, ସେ କ'ଣ କରିବ ନା ସେ ପରିସରଟାକୁ ଆହୁରି ଅମ୍ଳୀୟ କରିଦେବ। ହେଲା, ଆମର pH ଥାଏ 1.2 ତାକୁ ଆହୁରି ଷ୍ଟୋମାକ୍ର pHକୁ ଆହୁରି କମେଇଦେବ। କମେଇ ଦେଲା ଫଳରେ ସେଇଟା ଅତ୍ୟଧିକ ଅମ୍ଳୀୟ ପରିବେଶ ହୋଇଯିବ। ଆମର ଅଛି ପ୍ରୋଟେକ୍ସନ୍ କରିବା ପାଇଁ ଆମର ପାକସ୍ଥଳୀରେ ସ୍କିନ୍ ଅଛି, ଯାହାକି କ'ଣ କରିବ ମାଂସପେଶୀ ଗୋଟେ ଅଛି, ସିଏ କ'ଣ କରିବ ନା ପ୍ରୋଟେକ୍ସନ୍ କରେ, ଅମ୍ଳ ଠାରୁ ଆମ ପାକସ୍ଥଳୀକୁ ପ୍ରୋଟେକ୍ସନ୍ କରେ। କିନ୍ତୁ ଯେତେବେଳେ ଅତ୍ୟଧିକ ଅମ୍ଳୀୟ ପରିବେଶ ସୃଷ୍ଟି ହୋଇଯିବ ସେ କ'ଣ କରିବ ନା ସେ ପାକସ୍ଥଳୀର ସେ ଯେଉଁ ମାଂସପେଶୀ ଉପରେ ସେ କ'ଣ କରିବ ପ୍ରଭାବ ପକାଇବ। ପ୍ରଭାବ ପକାଇଲା ଫଳରେ ସେଠି ଆମେ ଯନ୍ତ୍ରଣା ଅନୁଭବ କରୁ। ଆମେ ଯନ୍ତ୍ରଣାଟାକୁ ଅନୁଭବ କରିବା। ସେ ଯନ୍ତ୍ରଣାର ଉପଶମ ପାଇଁ ପିଲାମାନେ ତୁମେ ସବୁ ଆଣ୍ଟାସିଡ଼୍ ଖାଇଦେବ। ଆଣ୍ଟାସିଡ଼୍ ଖାଅ, କିଏ କହନ୍ତି ଆମେ ଜଲଜିରା ଖାଇଦେବୁ, କିଏ କ'ଣ କହନ୍ତି ନା ମୃଦୁ ପାନୀୟ ଥମ୍ସଅପ୍ ପିଇଦେଉ, ଏଗୁଡ଼ା ସବୁ କରନ୍ତି। ତ ପ୍ରାୟ ପିଲାମାନେ ଆଣ୍ଟାସିଡ଼୍ ଖାଇବାଟା ଠିକ୍। ଆଣ୍ଟାସିଡ଼୍ରେ କ'ଣ ଥାଏ ନା ଆମେ ତାକୁ କହୁ ମିଲ୍କ ଓ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ନହେଲେ ଆଲୁମିନିୟମ୍ ହାଇଡ୍ରୋକ୍ସାଇଡ଼୍, ଏମାନେ କ'ଣ କରନ୍ତି ଗୋଟେ ପ୍ରତି ଅମ୍ଳ ବଟିକା ଭଳିଆ କାମ କରନ୍ତି। ବୁଝିପାରିଲ? ତ ଏଇ ପ୍ରତି ଅମ୍ଳ ବଟିକା ଖାଇଲେ ସେମାନେ କ'ଣ କରିବେ, କିଛି ମାତ୍ରାରେ ଯେଉଁ ଅମ୍ଳ ଅଧିକ ହୋଇଯାଉଥିବ ତାକୁ ଟିକେ ପ୍ରଶମନିତ କରିପାରିବେ। ପ୍ରଶମନିତ କଲେ ଯେଉଁ ଅମ୍ଳୀୟ ପରିବେଶରେ ଯେଉଁ ଅମ୍ଳୀୟ ସୃଷ୍ଟି ହେଉଥିବ ସେ ଅମ୍ଳଟାକୁ ସେଇ ହିସାବରେ ସେମାନେ କଣ୍ଟ୍ରୋଲ୍ କରି ରଖିବେ। କଣ୍ଟ୍ରୋଲ୍ କରି ରଖିଲେ ଆମକୁ ଯନ୍ତ୍ରଣା ହେବ ନାହିଁ। ବୁଝିପାରିଲ ପିଲାମାନେ? ତାପରେ ଆମେ ଦେଖିବା ଆମର ଦନ୍ତ କ୍ଷୟରେ pHର କ'ଣ ଭାଲ୍ୟୁ ରହିଲା।
ଦନ୍ତକ୍ଷୟ ଏଠି ଲେଖା ଅଛି ଏହି ଅମ୍ଳ ପ୍ରତିହତ ପିଲାମାନେ ଦେଖିବ ଯଦି ୟାକୁ ନୋଟ୍ କରିଦେବ। ଏହି ଅମ୍ଳ ପ୍ରତିହତ କରିବା ପାଇଁ ଆମେ ଥଣ୍ଡା ପାନୀୟ, ପ୍ରତି ଅମ୍ଳ ବଟିକା, ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍, ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ଏଗୁଡ଼ିକ ସେବନ କରିଥାଉ। ବୁଝିପାରିଲ? ଆଚ୍ଛା, ଦନ୍ତକ୍ଷୟରେ ପିଏଚ୍ର ଭୂମିକା। ପିଲାମାନେ ତୁମେ ଜାଣିଛ ଆମର ଦାନ୍ତ ହେଉଛି ଯେତେ ସବୁ ଆମର ଯେତେ ସବୁ ହାଡ଼ ଅଛି ସବୁଠାରୁ ଷ୍ଟ୍ରଙ୍ଗ ହାଡ଼ ଆମର ଯଦି ଥାଏ ସେ ହେଲା ଦାନ୍ତ। ଦାନ୍ତ ପାଣିରେ କ୍ଷୟ ହେବ ନାହିଁ। ପାଣିରେ କହନ୍ତି ପାଣିରେ ଚାଲୁଛି, କିନ୍ତୁ ଆକ୍ଚୁଆଲି ଦାନ୍ତ ପାଣିରେ କ୍ଷୟ ହୁଏ ନାହିଁ। ଦାନ୍ତ କେବେ ପାଣିରେ କ୍ଷୟ ହୁଏ ନାହିଁ। ଦାନ୍ତ କେଉଁଥିରେ ତିଆରି ନା ବାହାର ପଟ କ୍ୟାଲସିୟମ୍ ଫସ୍ଫେଟ୍ରେ ତିଆରି, ଯାହାକି ବହୁତ ଶକ୍ତ। ସେ କେବେ ପାଣିରେ କ୍ଷୟ ହୁଏ ନାହିଁ, କିନ୍ତୁ ସେ କେଉଁଥିରେ କ୍ଷୟ ହୁଏ ନା ସେ ଏସିଡ଼୍ରେ କ୍ଷୟ ହୋଇଯିବ। ଏସିଡ଼୍ ଯଦି ଆମେ ପକାଇଦେବା ତାହେଲେ ସେ ଦନ୍ତ କ୍ଷୟ ହେବ। ଦନ୍ତ କ୍ଷୟ କେମିତି ହୁଏ ଆମେ ଟିକେ ସେ ବିଷୟରେ ଜାଣିବା। ପିଲାମାନେ କେତେଜଣ ଅଛନ୍ତି କହିବେ ଆମେ ବାଘ କ'ଣ ଦାନ୍ତ ଘଷେ? ଆମେ ଦାନ୍ତ ଘଷିବୁନି, ଆମେ ଖାଇବୁ। ସେଇ ବାଘମାନଙ୍କ ପାଇଁ ଆଜି ଏଇ ଦନ୍ତ କ୍ଷୟଟା କେମିତି ହୁଏ ସେଇଟା ବିଷୟରେ ଆମେ ଜାଣିବା। କହନ୍ତିନି ଆମେ ବାଘ କ'ଣ ଦାନ୍ତ ଘଷେ? ଗାଈ କ'ଣ ଦାନ୍ତ ଘଷେ? ଆମେ ଖାଉନୁ, ଗାଈ ଖାଉନାହାନ୍ତି, ତାଙ୍କର କ'ଣ କି ଦାନ୍ତ କ୍ଷୟ? କିନ୍ତୁ ଏ ବିଷୟରେ ଆମେ ଜାଣିବା କ'ଣ ପାଇଁ ଆମର ଦାନ୍ତ କ୍ଷୟ ହୁଏ। ହେଲା, ଦେଖ ଆମ ପାଟିରେ ଗୋଟେ ସଂକୀର୍ଣ୍ଣ ପିଏଚ୍ ଭିତରେ ଥାଏ। ଆମ ପାଟିରେ ଲାଳରେ 7.5ରୁ 6.5 ମଧ୍ୟରେ ଆମ ପାଟିରେ ଲାଳ ଥାଏ। ଖାଇବା ପୂର୍ବରୁ 6.5, ଖାଇବା ପରେ 7.5 ଆମର ପାଟିରେ ଯେଉଁ ଲାଳ ଥାଏ ଟାଇଲିନ୍, ତା'ର ପିଏଚ୍ଟା ସେଇ ହିସାବରେ ଥାଏ। ଆଚ୍ଛା, କିନ୍ତୁ ଆମେ ଯେଉଁ ଖାଦ୍ୟ ଖାଉ ସେ ଖାଦ୍ୟ ଆମ ଦାନ୍ତରେ ଲାଗିଗଲା, ସେଠି କ'ଣ ହୁଏ? ବ୍ୟାକ୍ଟେରିଆ ଫର୍ମେସନ୍ ହୁଅନ୍ତି। ବୁଝିପାରିଲ? ସେ ଯେଉଁ ବୀଜାଣୁ ଗୁଡ଼ାକ ଫର୍ମେସନ୍ ହୁଅନ୍ତି। ସେ ବୀଜାଣୁ ଗୁଡ଼ାକ ଯେଉଁ ଫର୍ମେସନ୍ ହୁଅନ୍ତି ସେମାନେ ଡିଗ୍ରେଡେସନ୍ ହୁଅନ୍ତି, ତାକୁ ଆମେ କହିଲେ ନିମ୍ନୀକରଣ ହୁଅନ୍ତି। ନିମ୍ନୀକରଣ କରି ତା ଦେହରୁ ଅମ୍ଳ ସୃଷ୍ଟି ହୁଏ ତାଙ୍କ ଦେହରୁ ଯେତେବେଳେ ଅମ୍ଳ ସୃଷ୍ଟି ହେବ, ସେ ଅମ୍ଳ ଯେତେବେଳେ ଅତ୍ୟଧିକ ହେବ, ସେ ଅମ୍ଳ ହେଲା ଫଳରେ ସେଠି କ'ଣ ହେବ ନା ଗୋଟେ ଅମ୍ଳୀୟ ପରିବେଶ ସୃଷ୍ଟି ହେବ। ଯେତେବେଳେ ସେ ଅମ୍ଳୀୟ ପରିବେଶ 5.5ରୁ କମ୍ ହେବ ପିଏଚ୍, ତାହେଲେ କ'ଣ ହେବ? ତାହା ଆମ ଦାନ୍ତକୁ ଇଫେକ୍ଟ କରେ। ଦାନ୍ତ ହଲିବା ଆରମ୍ଭ ହେଇଯିବ। ସେଥିପାଇଁ ଆମେ ତାକୁ କ'ଣ କରିବା? ଦନ୍ତ କ୍ଷୟକୁ ରୋକିବା ପାଇଁ ଆମେ କ'ଣ କରିପାରିବା ନା ନିୟମିତ ଭାବରେ ବ୍ରସ୍ କରିବା ଉଚିତ। ବ୍ରସ୍ କଲେ ଆମେ ଟୁଥପେଷ୍ଟ ୱାଶ୍ କରୁଛୁ, କ୍ଲୋଜଅପ୍ ହଉ, ରେଡ଼୍ ହଉ, ଆପଣ ଯାହା ବି ଯେଉଁ ଇଏ ହଉ ତାକୁ ବ୍ୟବହାର କଲେ ସେ କ'ଣ ହେବ ନା ସେ ଯେଉଁ ବ୍ୟାକ୍ଟେରିଆ ମାନେ ବଢ଼ିଥିବେ ସେମାନେ ମରିଯିବେ। ମରିଗଲେ ଆଉ ତ ଅମ୍ଳୀୟ ପରିବେଶ ସୃଷ୍ଟି ହେବନି। ଅମ୍ଳୀୟ ପରିବେଶ ସୃଷ୍ଟି ନହେଲେ ଆମର ସେ କ'ଣ ଇଫେକ୍ଟ କରିପାରିବ ନାହିଁ। ଏଇଟା ହେଲା ଦନ୍ତକ୍ଷୟ ଯେଉଁ ଆମେ କେମିତି ବଞ୍ଚିପାରିବା। ପିଲାମାନେ ସବୁବେଳେ ଦାନ୍ତ ଘଷିବ, ଦାନ୍ତ ନ ଘଷି ଅଘଷା କିଛି ଖାଇବ ନାହିଁ। ସେଇଟା କ'ଣ ଆମକୁ ଇଫେକ୍ଟ କରାଏ, ଆମ ଦନ୍ତକ୍ଷୟ କରାଏ। ଯେତେବେଳେ ବୟସ ବଢ଼ିବ ପିଲାମାନଙ୍କର ପାଟିରେ ପାଣି ଚାଲୁଛି, ପୋକ ଖାଇଯାଉଛି, କ'ଣ ପାଇଁ? କେବଳ ଦନ୍ତକ୍ଷୟ ହେଲା, ସେଇଟା ହେଲା କାରଣ। ସେଇ କାରଣ ଯୋଗୁଁ ଆମର କ'ଣ ହେଉଛି ଅତ୍ୟଧିକ ମାତ୍ରାରେ ଦନ୍ତକ୍ଷୟ ପିଲାମାନେ ହେବ। ତାପରେ ଆମେ ଦେଖିବା ପିଲାମାନେ ରାସାୟନିକ ଯୁଦ୍ଧ ଜରିଆରେ ଆମେ କିପରି ଆମ ନିଜର ଆତ୍ମରକ୍ଷା କରିପାରିବା। ପିଲାମାନେ ଆମେ ସେ ବିଷୟରେ ଆମେ ଦେଖିବା। ରାସାୟନିକ ଯୁଦ୍ଧ ଜରିଆରେ ଆମେ କିପରି ଆମର ଆତ୍ମରକ୍ଷା କରିପାରିବା। ପ୍ରାଣୀ ଓ ଉଦ୍ଭିଦକୁ ଆମେ ପିଲାମାନେ ତୁମେ ଗଛରେ ଚଢ଼ିଥିବ, ନାଲି ଜନ୍ଦା କାମୁଡ଼ିଥିବ, ଯେଉଁମାନେ ଟାଉନ୍ ମାନଙ୍କରେ ଗାଉଁଲି, ଆମର ଏଇଭଳିଆ ଗାଉଁଲି ଯେ ଅଛନ୍ତି, ପିଲାମାନେ ଗଛରୁ କେବେ ଆମ୍ବ ଚୋରି କରିଥିବେ କି ଗଛରୁ କେବେ କୋଳି ଚୋରି କରିଥିବେ। ସେମାନଙ୍କୁ କ'ଣ ହେଉଥିବ ନା ବେଳେବେଳେ ଜନ୍ଦା କାମୁଡ଼ି ଦେଉଥିବ। ଜନ୍ଦା କାମୁଡ଼ିଲା ବେଳେ ସେମାନଙ୍କୁ କ'ଣ କରୁଛି ନା ଜନ୍ଦା କି ପିମ୍ପୁଡ଼ି ଏମାନେ କାମୁଡ଼ି ଦେଉଛନ୍ତି। କାମୁଡ଼ି ଦେଲା ଫଳରେ ସେମାନଙ୍କୁ କ'ଣ ହେଉଛି ନା ଜଳାପୋଡ଼ା ତାଙ୍କ ଦେହରେ ହେଉଛି। ତ ସେ ଜଳାପୋଡ଼ା ସେମାନଙ୍କ ଦେହରେ କ'ଣ ଅଛି? ମିଥାନୋଇକ୍ ଏସିଡ୍, ପିମ୍ପୁଡ଼ି ଦଂଶନ, ଜନ୍ଦା ଦଂଶନ, ବିରୁଡ଼ି, ମହୁମାଛି ଏମାନଙ୍କଠି କ'ଣ ଅଛି ନା ମିଥାନୋଇକ୍ ଏସିଡ୍ ଥାଏ। ଆମେ କହୁ ଆମେ ଫର୍ମିକ୍ ଏସିଡ୍। ଏଇଟା ଆମ ଶରୀରକୁ ଗଲେ ଆମକୁ ଜଳାପୋଡ଼ା ଅସ୍ୱସ୍ତିକର ଲାଗେ। ତା'ର ଉପଶମ ପାଇଁ ପିଲାମାନେ ତୁମେ ଖାଇବା ସୋଡ଼ା, ଯାହାକୁ ଆମେ ବେକିଂ ସୋଡ଼ା କହୁ, ତା'ର ଲେପନ କର। ଗାଁରେ ମାଆମାନେ କହିବେ ପିଆଜ ଘଷି ଦିଅ, କିରୋସିନି ମାର, ଏମାନେ ଏଇଟା ବି କୁହନ୍ତି ଟୁଥପେଷ୍ଟ ମାର। କାହିଁକି ନା ଏଗୁଡ଼ା କ୍ଷାରୀ, ଏଇଟା କ'ଣ କରେ ନା ଆମକୁ ଉପଶମ କରାଏ ତାଙ୍କର ଆକ୍ରମଣରୁ। ତ ସେଇଆ ଲେଖା ହେଇଛି ମହୁମାଛି ଆକ୍ରମଣ ଉପଶମ ପାଇଁ ବେକିଂ ସୋଡ଼ା ବ୍ୟବହାର କରିବା ବା ଖାଇବା ସୋଡ଼ା ବ୍ୟବହାର କରିବା ଉଚିତ। ବିଛୁଆତି ପତ୍ରର ଉପଶମ ପାଇଁ ବିଛୁଆତି ପତ୍ରରେ ମଧ୍ୟ କ'ଣ ଅଛି ନା ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍। ତା'ର ଉପଶମ ପାଇଁ ମଧ୍ୟ ଆମେ ଡକ୍ ପ୍ଲାଣ୍ଟ ବିଛୁଆତି ଗଛ ପାଖରେ ଅଛି, କ'ଣ ନା ଡକ୍ ପ୍ଲାଣ୍ଟ ଗଛ ଅଛି। ହେଲା, ବିଛୁଆତି ତ ସାଧାରଣତଃ କେଉଁଠି ଉଠେ ନା ବଣୁଆ ଜମିରେ ଉଠିଥିବ, ଯେଉଁଠିକି ଲୋକ ଅରମାରେ ଉଠିଥିବ। ଆମ ଦେଶୀ ଭାଷାରେ କହିଲେ ଅରମାରେ ଉଠିଥିବ। ଅରମାରେ ଉଠିଲେ
ଅରମାରେ ଯେଉଁ ଉଠିଥିବ ତାପରେ ଯେଉଁ ଆଂଶୁ ଥିବ, ତାର ଯେଉଁ ଆଂଶୁ ବିଛୁଆତି ଦେଖିଛ, ତାର ଆଂଶୁ ଆମ ଦେହରେ ଫୋଡ଼ି ହେଇଯାଏ। ଫୋଡ଼ି ହେଇଗଲେ ତା ଭିତରୁ କ'ଣ ଚମକୁ ଫୁଟେଇକି ତା ଭିତରୁ ମିଥାନୋଇକ ଏସିଡ଼ ପଳାଏ। ମିଥାନୋଇକ ଏସିଡ଼ ପଳେଇଲେ ସେଇଟା ଆମକୁ କ'ଣ କରାଏ ନା ଆମକୁ ଜଳାପୋଡ଼ା କରାଏ। ତାପରେ କଲେ ଆମେ ସେଠି ବ୍ୟବହାର କରିବା ଡଫ୍ଲାନ୍, ବେକିଂ ସୋଡ଼ା, ଏଗୁଡ଼ା ସବୁ ବ୍ୟବହାର କଲେ ତାର ଉପଶମ କରିପାରିବା। ହେଲା ପିଲାମାନେ, ଆଉ କେତେ ଗୁଡ଼ିଏ ଏସିଡ଼, କେତେ ଗୁଡ଼ିଏ ଅମ୍ଳ ସବୁ କେଉଁଠି ଅଛି ପିଲାମାନେ ଟିକେ ବହିରୁ ପଢ଼ିଦେବ। ବହିରୁ ଡିଟେଲ୍ସରେ ଲେଖା ହେଇଛି, ଆଉ କିଛି ଗୁଡ଼ିଏ ଅମ୍ଳ ବହିରେ ଲେଖା ହେଇନି। ପିଲାମାନେ ଯେତିକି ବହିରେ ଅଛି ସେତିକି ଆମର ଜାଣିବା କଥା। ତାଠୁ ଏକ୍ସଟ୍ରା ଜାଣିକିରି ଆମର କିଛି ମୁଣ୍ଡ ଖରାପ କରିବା କଥା ନୁହେଁ। ଯେତିକି ବହିରେ ଅଛି ବାସ୍ ସେତିକି ଜାଣନ୍ତୁ ଏବଂ ଭଲ ଦେଇ ପଢ଼ନ୍ତୁ। ଆଉ ପରୀକ୍ଷା ରହିଲା 2 ମାସ, କଷ୍ଟ କରନ୍ତୁ, ଭଲରେ ଖୁସି ପାଆନ୍ତୁ। ହଉ, ଏତିକି କହି ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଲବଣ ବିଷୟରେ। ରହୁଛି।